ଆମେ ବହୁତ ଚେଷ୍ଟା କରୁଛୁ ତାଙ୍କ ବାପାଙ୍କୁ ମାନେ କହିବା ପାଇଁ ଯେ ପୁଅକୁ ପୁଅକୁ ଯଦି ସେ ଥରେ କହିଥାନ୍ତେ ଭାଇ ମୋ ଝିଅ ଜୀବନରୁ ତୁ ଦୂର ହେଇଯା, ହେଲା ଏବେ ତାଙ୍କ ଭାଷାରେ ଯଦି ମୋ ପୁଅ ତାଙ୍କ ଭାଷାରେ ଯଦି ମୋ ପୁଅର ସବୁ ଭୁଲ ଅଛି, ଠିକ୍ ଅଛି ଭୁଲ ଅଛି ଆପଣଙ୍କ ଭାଷାରେ ମୋ ପୁଅର ଭୁଲ ଅଛି, ଝିଅଟା ଆପଣଙ୍କର ବାହା ହେଇନି, ଆପଣ ଚାହିଁଲେ ଯେଉଁଠି ମାନେ ସେଠି ବାହା ଦେଇପାରିବେ, ଆପଣ ଝିଅକୁ ଅଟକେଇଥାନ୍ତେ, କହିଥାନ୍ତେ ଆରେ ବାବା ଟିକପା ଉତ୍ତମ ଭାଇ ଆମର ଇଣ୍ଡଷ୍ଟ୍ରିର ଆମ ଏତେ ଦିନର ଆମର ଚିହ୍ନା, ତୁ ତାଙ୍କ ଘରେ ଡିଷ୍ଟର୍ବ କରନା, ତା ଛୁଆଟାକୁ ବାପଠୁ ଦୂରାନି, ତା ସ୍ତ୍ରୀକୁ ସ୍ୱାମୀଠୁ ଦୂରାନି, ତା ବାପା ମାଆକୁ ତା ବାପାର ଦେହ ଭଲ ନାହିଁ ତାଙ୍କ ଘରେ ଏମିତି ଅସୁବିଧା କରନା, ସେ ବୁଝେଇବା ଉଚିତ। ହଁ ସେ ବାବୁସାନ ସେ ବଲିଉଡ ବହୁତ ଖୁସି ଲାଗିଲା ଯେ ବାବୁସାନକୁ ଏତେ ସମସ୍ତେ ଭଲ ପାଆନ୍ତି, ମୁଁ ଜାଣିଛି ବାବୁସାନ ଆସିବ ପୁଣି ଭଲ ଭଲ ପିକ୍ଚର ଆମମାନଙ୍କୁ ଭେଟିଦେବ, ଓଡ଼ିଆ ଇଣ୍ଡଷ୍ଟ୍ରିର ମଙ୍ଗ ଧରିବ, ସେ ପୁଣି ପୁରୁଣା ବାବୁସାନ ହେଇଯିବ, ଆପଣମାନେ ଆଶୀର୍ବାଦ କରନ୍ତୁ। ସେଟା ସେ ଅଭିମାନରେ କହିଥିବ, କିନ୍ତୁ ଗୋଟେ ହିରୋଇନ୍ ବିନା ତ ଗୋଟେ ପିକ୍ଚର ହେଇପାରିବନି ନା, ସିଏ ବରଂ ସେ କୋ ଆର୍ଟିଷ୍ଟ ମନା କରନ୍ତି ତୁ ଆଉ କୌଣସି ହିରୋଇନ୍ ସେ କାମ କରିବୁନି, ଏଇଟା କ'ଣ ସମ୍ଭବ।